ଆଇ ସାଙ୍ଗମାନେ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ କହିଥିଲି ନା ୟା ପୂର୍ବ ବ୍ଲଗ୍ରେ କି ମୁଁ ତା ବାର୍ଥଡେରେ କେମିତି କ'ଣ ତାକୁ ମେକଅପ୍ କରିଥିଲି ସେଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୁଁ ଏବେ ଦେଖନ୍ତୁ ସେଇ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଦେଖନ୍ତୁ ମୁଁ କେମିତି କ'ଣ ମେକଅପ୍ କରୁଛି। ଫାର୍ଷ୍ଟ ତ ମୁଁ ଏବେ ତାକୁ ଟିକିଏ ମଶ୍ଚରାଇଜର୍ ଲଗାଇ ଦେଉଛି, ସେଇଟା ହେଲା ପଣ୍ଡସର ସୁପର ଲାଇଟ୍ ଜେଲ୍ ଯେଉଁଟା, ସେଇଟା ମଶ୍ଚରାଇଜର୍ ଟାଇପ୍ର କାମ କରେ। ତ ମୁଁ ସେଇଟା ଫାର୍ଷ୍ଟ ତାକୁ ଆପ୍ଲାଏ କରୁଛି ତା ଫେସ୍ରେ। ତାକୁ ଭଲସେ ଆପ୍ଲାଏ କଲା ପରେ ଏବେ ମୁଁ ଲଗେଇବି ପ୍ରାଇମର, ସେଇଟା ତ ଆପଣମାନେ ଜାଣିଛନ୍ତି ମୁଁ ୟୁଜ୍ କରେ ସୁଗାରର। ତ ସୁଗାର ପ୍ରାଇମର ଏବେ ତାକୁ ମୁଁ ଲଗେଇ ଦେଉଛି। ଏତେ ମେକଅପ୍ ଭଲ ଲାଗେନି, ତ ସେ କହିଥିଲା କି ସିମ୍ପଲ ମେକଅପ୍ ପୁରା କରିବୁ। ତ ମୁଁ ଏବେ ଆଉ କିଛି ବି ଆପ୍ଲାଏ କରୁନି କରେକ୍ଟର ଫରେକ୍ଟର, ତ ଡାଇରେକ୍ଟ ମୁଁ ତାକୁ ଫାଉଣ୍ଡେସନ ଟିକେ ଲଗେଇ ଦେଉଛି। ଫାଉଣ୍ଡେସନ ଭଲସେ ଆପ୍ଲାଏ କଲା ପରେ ମୁଁ ଏବେ ଟିକେ ତାକୁ ଲୁଜ୍ ପାଉଡର ଟିକେ ଏଲାଙ୍କୁ ଲଗେଇ ଦେଉଛି ତା ଅଣ୍ଡର ଆଇଜ୍ରେ। ଏବେ ମୁଁ ତାର ଆଇ ମେକଅପ୍ କରିବି, ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ନୁହେଁ। ବାସ୍ ଯାହା ଯେତିକି ବି ମୋତେ ଆସିଛି, ମୁଁ ଯାହା ଯେମିତି ମେକଅପ୍ ହୁଏ, ତ ତାକୁ ଟିକେ ଆଜି ମେକଅପ୍ କରିଥିଲି ଯେହେତୁ ଆଜି ତାର ବାର୍ଥଡେଟା, ଆଉ ତାକୁ ବି ହେଭି ମେକଅପ୍ ପସନ୍ଦ ନୁହେଁ। ତ ସେ କହିଲା ମୋତେ ପୁରା ଲାଇଟ୍ ମେକଅପ୍ କରିବୁ, ତ ଏବେ ମୁଁ ଆଇ ମେକଅପ୍ କରିବି। ଆଇ ମେକଅପ୍ ମୁଁ ତାର କମ୍ପ୍ଲିଟ୍ କରିଦେଇଛି, ଦେଖନ୍ତୁ କେମିତି କ'ଣ ଲାଗୁଛି। ତାକୁ ତ ବହୁତ ଭଲ ଲାଗୁଥିଲା,
आउ या परे मु लगे बेबे हाइलाइटर लगे दूची काजल और मस्करा फाइनली लगाउछि मु लिपस्टिक आईलाइनर लगे दूसरी एक्चुअली मुझे लगे नहीं बोली मना करी मत आसे नहीं तू लगा से ही मत लगे दिए बट से कहला कि ना तू ट्राए कर ट्राए कले सीना शिखु तो मुझे लगे देली सत किंतु गोटे आखि जहाँ जमी करगेदेली कि आर आखिटा लगे बेलू पूरा मानने कौन उपरकूला एमती पूरा खराब होगा मत पूरा डर लगेगा बट सी निजे निजे ठीक करदेला आईब्रो को टे ब्रश कर दूसरी और आईब्रो भी मो आईब्रो भाया बहुत मोटा तो आईब्रो कि लगे पड़ोन तार भी जो